ଶୁଣୁ ମୁଁ ଗୁଣ୍ଡକୁ ଖୁଆଇ ଦଉଛି ତାକୁ ଶୁଆଇ ଦେବି ତୁ ତାକୁ ଜଗିଥିବୁ ହେଲା ଜଗିଥିବୁ ମୋର ବହୁତ କାମ ମୁଁ ରୋଷେଇ କରିବି ଆହୁରି ସେଠି ସଫା କରିବି ଲୁଗା ପଡ଼ିଛି ଜଗିଥିବୁ କୁଆଡ଼େ ଯିବୁନି ହେଲା ବିଲେଇ ହେରିକା ଆସୁନି ନେଇଯିବୁ ଗାଈ भाई भाई जानिଛୁ ତାଙ୍କର ନୁହଁ ଗୋଟେ ସୁନ୍ଦରିଆ ମୂଷାଟେ ଅଛି ଚାଲ ଆଜି ତାକୁ ଚୋରି କରିକି ଆଣିବା ଆମେ ଦି ଜଣ ଖାଇ ବିରିୟାନୀ ଖାଇବା ଟଙ୍କା ତ 500 ଟଙ୍କା ହବ ହଉ ଚାଲ ମୂଷା ଶୋଇଲେ ମୁଁ ଯାଏ ଟିକେ ଶୋଇପଡ଼େ ପୂଜା ଚୋରି କରିବୁ ମୁଁ ଜଗିବି କାଳେ କିଏ ପଳେଇ ଆସିବ ସେ ଟୋକାଟା ବି ଶୋଇଛି ଚାଲ देखिए काला भूना की था हो तो सोई ले चल हाँ जोगिया मामा मामा मूषा के नहीं गई थी किनेला ये मूषा चलो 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 तक घर को जीवा देखिए तमे दिटा हम गुंडो नहीं जाई चलो थोइबा ना तुम थाना नहीं ना तुम उसा तुम ले जाओ हम हमू थाना दिया तुम ले जाओ चोरी करियो नहीं नहीं एक गुंडा पे लाइक सब्सक्राइब कर